ଧାମନଗର ରଣାଙ୍ଗନରେ ବର୍ତ୍ତମାନ ନେତା ଆଉ ଜନତା, ନେତାମାନେ ଜନତାଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ସବୁ ଦଳ, ବିଜେପି କହିବା, ବିଜେଡ଼ି କହିବା, କଂଗ୍ରେସ କହିବା ଏବଂ ତାଙ୍କ ସହିତ ସ୍ୱାଧୀନ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ପ୍ରଚାରରେ ଲାଗିଛନ୍ତି। ଆମେ ବର୍ତ୍ତମାନ ଅଛୁ ବୟାଙ୍ଗଡ଼ି ପଞ୍ଚାୟତରେ ଏବଂ ଏଠି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟସଭାପତି ମନମୋହନ ସାମଲ ପ୍ରଚାର କରୁଛନ୍ତି। ଆମେ ସିଧା ଯିବା, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ବାଇକ୍ ମାଧ୍ୟମରେ ବିଜେପି କର୍ମୀମାନଙ୍କୁ ନେଇ ମନମୋହନ ସାମଲ ପ୍ରଚାର କରୁଛନ୍ତି। ତାଙ୍କ ସହିତ ରାଜ୍ୟ ମୁଖପାତ୍ର ବିରଞ୍ଚି ତ୍ରିପାଠୀ ମଧ୍ୟ ଅଛନ୍ତି। ଆମେ ସେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମେ ବିରଞ୍ଚି ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଆଜି ପ୍ରଚାରର ଚିତ୍ର ଆମେ ଦେଖୁଛୁ, ଏଠି ଆପଣ ଚାଲି ଚାଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ସେପଟେ ଅନ୍ୟ ଦଳମାନେ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି, କେମିତି ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି ଆପଣ? ବହୁତ ଭଲ, ଲୋକ ସମସ୍ତେ ମନସ୍ଥିର କରିଛନ୍ତି ଏଥର ସୁରଜକୁ ବିଜେପିକୁ ଭୋଟ ଦେବେ, ସମସ୍ତେ ମାନସିକ ପ୍ରସ୍ତୁତି କରିସାରିଛନ୍ତି। ଗୋଟିଏ ଚର୍ଚ୍ଚା ହେଉଛି ଯେ ରାଜୁ ଦାସ ଯେତେବେଳେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ ସ୍ୱାଧୀନରେ, ତ ଏଠି ଭୋଟ ଭାଗ ହୋଇଯିବ, ତ ଏଇ ଭାଗ ହେବ ଯେତେବେଳେ ଭୋଟ କାହାକୁ ଲାଭ ହେବ ବୋଲି ଆପଣ ଭାବୁଛନ୍ତି? ନିର୍ବାଚନରେ ତ ସାଧାରଣ ଲୋକ ମନସ୍ଥିର କରିଛନ୍ତି ଭୋଟ ଦେବେ ବିଜେପିକୁ, ସେଥିରେ ଭାଗ ହେବା କଥା ନାହିଁ। ବିଜେପି ନିର୍ବାଚନରେ ଯଶସ୍ୱୀ ହେବ, ବିଜୟ ହେବ, ସଫଳତା ପାଇବ, ଏଇଟା ତ ବିଜେପିର ହିଁ ଆସନ ଥିଲା। ଏବେ ମଧ୍ୟ ଯେତେ ପର୍ଯ୍ୟନ୍ତ ଫଳାଫଳ ଆସିନି, ବିଜେପି ହାତରେ ହିଁ ଆସନ ରହିଲା ଭଳି ଆମେ କହିପାରିବା। ତେଣୁ ଏଠି ଆପଣ କେଉଁ କେଉଁ ପ୍ରସଙ୍ଗକୁ ନେଇ, କେଉଁ ମୁଦ୍ଦାକୁ ନେଇ, ସ୍ଥାନୀୟ ଅଞ୍ଚଳର କିଛି ପ୍ରସଙ୍ଗ ରହିଛି, କ'ଣ ସବୁ ନେଇକି ଯାଉଛନ୍ତି? ଦେଶରେ ଯେଉଁ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ଆସୁଛି ତାକୁ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହେଉଛନ୍ତି, ସେ ପ୍ରସଙ୍ଗକୁ ନେଇକି ଆଉ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ତାର କ୍ରିୟାନ୍ୱୟନ, ତାଙ୍କ ସଫଳତା, କରୋନାରେ ଯେଉଁ ମ୍ୟାନେଜମେଣ୍ଟ ପରିଚାଳନା, ଏସବୁକୁ ନେଇକି ଆମେ ନିର୍ବାଚନରେ ଲଢ଼ୁଛୁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନିର୍ବାଚନ ଲଢ଼ୁଛୁ। କିନ୍ତୁ ବିଜେଡ଼ିର ଅଭିଯୋଗ ହେଉଛି ଯେ ଏଠି ଯେତେବେଳେ ସ୍ୱର୍ଗତ ବିଷ୍ଣୁ ସେଠୀ ଏଠି ବିଧାୟକ ଥିଲେ, ଏ ଅଞ୍ଚଳର ବିକାଶ ଯେଉଁ ମାତ୍ରାରେ ହେବା କଥା ହୋଇପାରିନାହିଁ, ଏଠି ଯେମିତି ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖକୁ ଯିବା କଥା ବିଜେପି ପହଞ୍ଚି ପାରିନାହିଁ, ଏ ଅଭିଯୋଗ ମଧ୍ୟ ଆସୁଛି। ସବୁଠୁ ବେଶୀ ସେ ମେଡ଼ିକାଲରେ ଥିଲାବେଳେ ବି ବନ୍ୟା ବିଷୟରେ ବୁଝୁଥିଲେ ଏବଂ ଏ ପରିଚାଳନା ବସିକି ମେଡ଼ିକାଲରୁ କରୁଥିଲେ ଏମ୍ସରେ, ତାଙ୍କ ଶରୀର ଅସୁସ୍ଥତା ପରେ ବି ସିଏ ଧାମନଗର ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ତ ସଂଘର୍ଷ କରିଛନ୍ତି, ଲଢ଼ିଛନ୍ତି, ନିଶ୍ଚୟ ବିଜୟ ହେବ। ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ମନମୋହନ ସାମଲ ଆମ ସହିତ ଥିଲେ, ବରିଷ୍ଠ ବିଜେପି ନେତା, ଏବଂ ଏ ପ୍ରଚାରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାଇକ୍ ମାଧ୍ୟମରେ ଏଇ ବୟାଙ୍ଗଡ଼ି ପଞ୍ଚାୟତର ପ୍ରତ୍ୟେକଟି ଗଳିକନ୍ଦିରେ ବୁଲିକି ଆଜି ବିଜେପି ପ୍ରଚାର କରୁଛି, କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଏଠି ଅନ୍ୟ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଏଠି ଆପଣ ଆଜି ପ୍ରଚାର ମଇଦାନକୁ ଆସିଛନ୍ତି, ସେପଟେ ସୁରଜ ମଧ୍ୟ ଅନ୍ୟ ଅଞ୍ଚଳରେ ପ୍ରଚାର କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି, ଲୋକ କେତେ ଆପଣଙ୍କୁ ସମର୍ଥନ ଦେଉଛନ୍ତି? ଆପଣମାନେ ନିଶ୍ଚିତ ନିଜେ ବି ଅନୁଭବ କରିପାରୁଥିବ ସୁରଜ ପାଇଁ ଲୋକଙ୍କର ଭଲ ପାଇବା, ସୁରଜ ପ୍ରତି ଲୋକଙ୍କ ସମର୍ଥନ, ସେଇଟା ଆପଣ ତ ପ୍ରତ୍ୟେକ ପଞ୍ଚାୟତ ବୁଲିଲେ ଦେଖିପାରୁଥିବେ। ବୟାଙ୍ଗଡ଼ି ପଞ୍ଚାୟତ ତା'ଠାରୁ ଭିନ୍ନ, ବୟାଙ୍ଗଡ଼ି ପଞ୍ଚାୟତରେ ପ୍ରତ୍ୟେକଟି ଭୋଟର, ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଭାଇ ଭଉଣୀ ସୁରଜକୁ ଭଲ ପାଉଛନ୍ତି, କାରଣ ସେ ଗୋଟେ ଯୁବପିଢ଼ି, ଯୁବମାନଙ୍କର ସେ ଗୋଟେ ଆଇକନ, ସେଥିପାଇଁ ସୁରଜ ପ୍ରତି ନିଜ ଇଚ୍ଛାରେ ସବୁ ଆସୁଛନ୍ତି, ସେମାନେ ତ ଟଙ୍କା ପଇସା ବାଣ୍ଟିକି ଡାକୁଛନ୍ତି, ବିନା ପଇସା ବିନା ସ୍ୱାର୍ଥରେ ବୟାଙ୍ଗଡ଼ି ପଞ୍ଚାୟତ ସୁରଜକୁ ସମର୍ଥନ କରୁଛନ୍ତି। ଆପଣ ବି ରାଲିରେ ଅଛନ୍ତି, ସମୟ କମ୍ ଥିବ, ମୁଁ ଶେଷ ରିଆକ୍ସନ୍ ଆପଣଙ୍କୁ ନେବା ପାଇଁ ଚାହିଁବି ଯେ ସେପଟେ ରାଜୁ ଦାସ ମଧ୍ୟ ବିଦ୍ରୋହୀ ପ୍ରାର୍ଥୀ ଭାବେ ବିଜେଡ଼ିରୁ ଛିଡ଼ା ହୋଇଛନ୍ତି, ତେଣୁ ଏଠି ଗୋଟେ ରୋଚକ ସ୍ଥିତି ତିଆରି ହୋଇଛି ଧାମନଗର ଉପନିର୍ବାଚନରେ, ଏଇଟା ଆପଣଙ୍କ ନଜରରେ ଗୋଟେ ରାଜନୈତିକ କର୍ମୀ ହିସାବରେ କେମିତି ପ୍ରଭାବ ପଡ଼ିବ? ନା, ରାଜନୈତିକ କର୍ମୀ ତ ଆମେ ଆମ ହିସାବରେ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ବିପରୀତ ଦଳ ପାଇଁ କିଛି କହିବା ପାଇଁ ଚାହୁଁନାହୁଁ। ରାଜୁ ଦାସ ବର୍ତ୍ତମାନ ଲଢ଼େଇ ଏକ ପ୍ରକାର ରାଜୁ ଦାସ ସୁରଜ ମଧ୍ୟରେ ହିଁ ହେବ, ତୃତୀୟ ପକ୍ଷ ଯିଏକି ବିଜେଡ଼ିର ଅଛନ୍ତି ସିଏ ଆମ ଥାର୍ଡ଼ ଫ୍ରଣ୍ଟରେ ହିଁ ସେ ରହିବ, ବର୍ତ୍ତମାନ ଲଢ଼େଇ ସ୍ୱାଧୀନ ଆଉ ରାଜୁ ସୁନିଶ୍ଚିତ। ଏଇଟା ଧନ୍ୟବାଦ, ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣଙ୍କୁ ମୁଁ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ବାଇକ୍ ରାଲି ବର୍ତ୍ତମାନ ବିଜେପି କରୁଛି ବୟାଙ୍ଗଡ଼ି ପଞ୍ଚାୟତରେ, ଆମେ ପ୍ରତିକ୍ରିୟା ନେଉଥିଲେ କର୍ମୀମାନଙ୍କର ଏବଂ ଯିଏ ଥିଲେ ତା ସହିତ ମନମୋହନ ସାମଲ ମଧ୍ୟ ରହିଛନ୍ତି, ତାଙ୍କ ସହିତ ବିରଞ୍ଚି ତ୍ରିପାଠୀ ମଧ୍ୟ ରହିଛନ୍ତି ବିଜେପିର ମୁଖପାତ୍ର, ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଆସିକି ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଆଜି ଏଠି ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ଆଗକୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବୁ ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ପ୍ରାର୍ଥୀଙ୍କର, କେମିତି କେଉଁ ଦଳ କେଉଁ ଢଙ୍ଗରେ ପ୍ରଚାର କରୁଛି, ଲୋକଙ୍କ ମନ ଜିଣିବା ପାଇଁ କ'ଣ କ'ଣ ପ୍ରୟାସ କରୁଛି। ଧାମନଗରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।